ବ୍ଲାକ୍ ଫଙ୍ଗସ୍ର ଇଞ୍ଜେକ୍ସନ୍ ପ୍ରସ୍ତୁତି ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଆମେରିକାରୁ ପହଞ୍ଚିଲା ଆମ୍ଫୋଟେରିନ୍ ଇଞ୍ଜେକ୍ସନ୍, ଭାରତରେ ମଧ୍ୟ ପ୍ରସ୍ତୁତି ଆରମ୍ଭ। ପାଞ୍ଚଟି ଫର୍ମା କମ୍ପାନୀକୁ ଇଞ୍ଜେକ୍ସନ୍ ପ୍ରସ୍ତୁତି ପାଇଁ ଲାଇସେନ୍ସ ପ୍ରଦାନ। କୋଭିଡ୍-19 ସଂକ୍ରମଣର ବୃଦ୍ଧି ସହିତ ବ୍ଲାକ୍ ଫଙ୍ଗସ୍ ମ୍ୟୁକ୍ରୋମାୟୋସିସ୍ର ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଦେଖାଦେବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ତେବେ ଆମ୍ଫୋଟେରିନ୍ ଇଞ୍ଜେକ୍ସନ୍ ମ୍ୟୁକ୍ରୋମାଇକୋସିସ୍ ସଂକ୍ରମଣକୁ ପ୍ରତିରୋଧ କରିପାରିବ ବୋଲି ଜଣାପଡ଼ିବା ପରେ ବର୍ତ୍ତମାନ ଏହି ଇଞ୍ଜେକ୍ସନ୍ ଅଧିକରୁ ଅଧିକ ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଆମେରିକାରୁ 1,21,000 ଆମ୍ଫୋଟେରିନ୍ ଇଞ୍ଜେକ୍ସନ୍ ଆସି ପହଞ୍ଚିଛି ଓ ଆହୁରି 85,000 ଇଞ୍ଜେକ୍ସନ୍ ବହୁ ଶୀଘ୍ର ପହଞ୍ଚିବାର ସୂଚନା ମିଳିଛି। ତେବେ ଏହା ମଧ୍ୟରେ ଆମ୍ଫୋଟେରିନ୍ ଇଞ୍ଜେକ୍ସନ୍ର ପ୍ରସ୍ତୁତି ପାଇଁ ଦେଶର 5ଟି ଫର୍ମା କମ୍ପାନୀକୁ ଲାଇସେନ୍ସ ଦେଇଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ମୋଦି ନିକଟରେ ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ପାଇଁ ଜରୁରୀ ପରିସ୍ଥିତିରେ ଇଞ୍ଜେକ୍ସନ୍ ଓ ଔଷଧର ଆବଶ୍ୟକତାକୁ ପୂରଣ କରିବାକୁ ଯଥାସମ୍ଭବ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।